ଆମର ଭେଡ଼େନ ବ୍ଲକର ଜଣେ କନିଷ୍ଠ ଶିକ୍ଷକ ଆଉ ମୁଇଁ ଆମର ବରଗଡ଼ ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘରୁ ସବୁ ମିଡ଼ିଆ ଭାଇମାନଙ୍କୁ ପହିଲା ସ୍ୱାଗତ ଜଣାଉଛେ ଯେହେତୁ ସେମାନେ ଆମକୁ ଏତେ ବଡ଼ କାର୍ଯ୍ୟକ୍ରମରେ ଆମକୁ ସହାୟତା କରୁଛନ୍ ଆଉ ମୁଇଁ ସରକାରଙ୍କର ସାଙ୍ଗରେ ସହମତ ସେ ଯେହେତୁ କଣ୍ଟ୍ରାକ୍ଚୁଆଲ ମାନଙ୍କର ଦରମା ବଢ଼ିଛନ୍ କିନ୍ତୁ ଆମକୁ ଯେହେତୁ ସେ ଛାଡ଼ିଦେଲେ ଏ ଘରକିଆ କରିଦେଇଛନ୍ ସେଥିଲାଗି ଆମେ ଟିକେ ଆମର କ୍ଷୋଭ ଅଛେ ଆମର ଯେନ୍ତା ତିନିଟା ଦାବି ରହିଛି ପିଭି ବ୍ୟାଣ୍ଡରେ ଆମର ଦରମା ବଢ଼ାଯାଉ ତାର ସାଙ୍ଗେ 2013ରେ ଯେନ୍ କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ ଆମର 50% ଯେନ୍ଟା 29 କରବାର କଥା ଦରମା କରାଯାଉ ତାର ସାଙ୍ଗେ ମୃତ୍ୟୁକାଳୀନ ସହାୟତା ଯେନ୍ଟା ଦେବାର କଥା ସେଟା ଦିଆଯାଉ ଆଉ ଗୋଟେ କଥା କହିବାରକେ ଚାହିଁବି ଆଜ୍ଞା ଯେହେତୁ ଆମେ ଗୋଟେ ସାମାଜିକ ପ୍ରାଣୀ ଆମର ଦୁଇଟା ଲାଇଫ୍ ଅଛି ଗୋଟେ ହେଲା ପ୍ରଫେସନାଲ ଲାଇଫ୍ ଗୋଟେ ହେଲା ପର୍ସନାଲ ଲାଇଫ୍ ପ୍ରଫେସନାଲ ଲାଇଫ୍ ସେତେବେଳେ ଠିକ୍ ହେବା ଯେତେବେଳେ ଆମର ପର୍ସନାଲ ଲାଇଫ୍ଟା ଠିକ୍ ରହିବା ଆମର ଘରୋଇ ଅସୁବିଧା ଅଛି ଦରଦାମ ବଢ଼ୁଛେ ଦେଖୁନ୍ ଆମର ମୋବାଇଲ ଯେନ୍ଟା କିପ୍ୟାଡ଼୍ରୁ ଆମର ଆସିଲା ଆମର ଆଣ୍ଡ୍ରଏଡ଼୍ ଆସିଲା ଆଣ୍ଡ୍ରଏଡ଼୍ରୁ ଆମର ବର୍ତ୍ତମାନ ସ୍ମାର୍ଟ ୱାଚ୍ ବ୍ଲୁଟୁଥ୍ ତକ ଆସିଲାନି କିନ୍ତୁ ଆମର ଦରମା ଯେନ୍ଟାକି ସେଟା ରହିଗଲାନି ସରକାର ଟିକେ ଧ୍ୟାନ ଦେଉ ଯେହେତୁ ଏଇଟା ହେଲା ଗ୍ରାସରୁଟ୍ ଲେଭେଲ୍ ଛୁଆମାନେ ଏନୁ ପଢ଼ୁଛନ୍ ଆମର ମନ ଯଦି ଖୁସି ରହିଲା ଆମେ ଖୁସିମାନେ ସ୍କୁଲ୍କେ ଆସିମୁ ଖୁସିମାନେ ପଢ଼ାମୁ ସମକର ଫାଇନାନ୍ସିଆଲ ସିଚୁଏସନ୍ ଠିକ୍ ନାଇଁନ କିଏ ଭଲ ଫ୍ୟାମିଲିରୁ ଆସିଛି କିଏ ମାନେ ମିନିମମ୍ ତାଙ୍କର ଇନକମ୍ ଅଛେ ହେନ୍ତା ଫ୍ୟାମିଲିରୁ ବି ଆସିଛନ୍ କିନ୍ତୁ ଆମେ ଖୁସିମାନେ ସ୍କୁଲ୍ରୁ ଯେହେତୁ ପଢ଼ଉଛୁ ଆମର ମନଟା ଖୁସି ଥିବାର କଥା ପରିବାର ପ୍ରତି ଆମର କୌଣସି ଟେନସନ୍ ନାଇଁ ଥିବାର କଥା ବର୍ତ୍ତମାନ ଆପଣଙ୍କର ଦରମା କେତେ ଆଉ କେତେ ଆପଣ 6,512 ଟଙ୍କା ଆଜ୍ଞା ଲାଜ ଲାଗୁଛି ଯେ ଗୋଟେ ଡେଲି ୱେଜେସ୍ ଯେନ୍ଟା ପେନସନ୍ 217 ଟଙ୍କା ଆମର କେତେ କମ୍ ତାମାନେ ସାଲେରୀ ସେଥିରେ ଆମର 3 ମାସ ତ ଦରମା ବି ରହିଯାଏସି ଦରକାର ପଡ଼ିଲେ ତ ଗୋଟେ ଫ୍ୟାମିଲିରେ ଜଣେ ଯଦି ଗୋଟେ ପିଲାଟି ଅଛେ ତାର ଫ୍ୟାମିଲିକେ ଚଲାବା 5 ବର୍ଷ ତ ଅଟକି ନାଇଁ ଯାଏ ନା 5 ବର୍ଷ ତାର ଗୋଟେ ଫ୍ୟାମିଲି ବଢ଼ବା ଛୁଆଟି ହେବା ତାର କେତେ ଡ୍ୟୁଟି ଅଛି ତାର ଉପରେ ତ ସେ ଜିନିଷକେ ଟିକେ ସରକାର ଧ୍ୟାନ ଦେଉ ଆମର ଦାବିଟା ଟିକେ ଆମର ଦାବି କୌଣସି ଗୋଟେ ପାର୍ଟିକୁଲାର ଇଟା ନାଇଁନ ଯେନ୍ଟା ସରକାର ସବୁ କଣ୍ଟ୍ରାକ୍ଚୁଆଲ ରୁଲ୍ର ଲାଗି ମାନେ କରିଛନ୍ ଆମକୁ ଦିଆଯାଉ ତାର ସାଙ୍ଗେ ଆମର ପ୍ରତି ବି ଟିକେ ଧ୍ୟାନ ଇ ଗ୍ରାସରୁଟ୍ ଲେଭେଲ୍କେ ସେ ଆଭଏଡ଼୍ ନାଇଁ କରୁ ଇଟା ହେଲା ଦେଶର ମାନଦଣ୍ଡ ଇନୁ ଯଦି କିଛି ଯଦି ଆମର ଯଦି ପ୍ରୋବ୍ଲେମ୍ ହେଲା ଉପରକେ ଯାଇକରି ଦେଶର ତାମାନେ ଯେନ୍ଟା ଟେକ୍ନୋଲୋଜି ନୂଆ ଟେକ୍ନୋଲୋଜି ଅଛେ ତାର ଉପରେ ବି ପ୍ରଭାବ ପଡ଼ିବ ଦାବି ପୂରଣ ନାଇଁ ହେଲେ ଦେଖୁନ ଆଜ୍ଞା ଆମେ ଗୋଟେ ଶିକ୍ଷକ ଆଉ ଆମେ ତ ଷ୍ଟ୍ରାଇକ୍ କେ ନାଇଁ ଯାଉ ଆମେ ହେଥିଲେ ଷ୍ଟେପ୍ ୱାଇଜ୍ ଯାଉଛୁ ପହିଲା ଏଇଟା ରେଲି କଲୁ ତାପରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ବି କରମୁ ନାଇଁ ହେଲେ ଲାଷ୍ଟକେ ଷ୍ଟ୍ରାଇକ୍ କରମୁ ଆମର ବାପା ମାଆ କେହି ନାହିଁ ଆମେ ଯେନ୍ ସର୍ଭିସ୍ କରୁଛୁ ଆମର ବାପା ମାଆ କେହି ନାହିଁ ଗଭର୍ଣ୍ଣମେଣ୍ଟ ବି ନାଇଁ ଶୁଣିଲା ତ ଷ୍ଟ୍ରାଇକ୍ ଏକା ବାଧ୍ୟ